ସକାଳର ସମୟ। ଗାଁର ଗୋଟିଏ ଛୋଟିଆ ଘର, ଯାହାର ଅଗଣାରେ ତୁଳସୀର ଗୋଟିଏ ଗଛ ଥିଲା। ଟିକି ଟିକି ଚଢ଼େଇଙ୍କର ଚହଳ ଥିଲା। ଘରର ସାନ ବୋହୂ ରାଧା ଝାଡୁ ମାରୁଥିଲା। ବଡ଼ ବୋହୂ ଶୋଭା ଅଗଣାରେ ଖଟରେ ବସି ଚାହା ପିଉଥିଲା। ସବୁ ଘର କାମ ମୋ ଦ୍ୱାରା ହିଁ କଣ ପାଇଁ କରାଯାଉଛି? ନା କିଏ ସାହାଯ୍ୟ କରୁଛି, ନା କିଏ ଟିକେ ସମ୍ମାନ ଦେଉଛି। ମୋର ତ ବଞ୍ଚିବା କଷ୍ଟ ହୋଇଗଲାଣି। ତୁ ତ କାମରେ ହିଁ ଲାଗି ରହୁଛୁ ରାଧା। ତତେ କାମ ନ କଲେ ଶାନ୍ତି ଲାଗିବନି। ତୁମ ଭଳି ନାହିଁ ଯେ ପୁରା ଦିନ ବାସ୍ ଆରାମ କରିବାକୁ ଚାହିଁବି। ଆରେ ରାଧା, ମୁହଁ ସମ୍ଭାଳିକି କଥା କହ। ବଡ଼ ବୋହୂ ସହ ଏମିତି କହିବାକୁ ତତେ ଟିକେ ଲାଜ ଲାଗୁନି? ମା, ମୁଁ କିଛି ଭୁଲ କହିନି। ବାସ୍ ମନରେ ଥିଲା ତ ମୁହଁରୁ ବାହାରି ଗଲା। ଘରର ରୋଷେଇ ଘର, ଯୋଉଠିକି ଦାଦା ଏକା ଖାଇବା ବନଉଥିଲା। ସକାଳରୁ ଏବେ ପର୍ଯ୍ୟନ୍ତ ଗୋଟିଏ ମୁହୂର୍ତ୍ତ ବି ବସିନି। ତାଙ୍କୁ ତ ଖାଲି ବଡ଼ ବୋହୂ ଆକା ଦେବୀ ଦେଖାଯାଉଛି, ଆଉ ମୁଁ ତ ବାସ୍ ଚାକରାଣୀ ହୋଇକି ରହିଗଲି। ସେତେବେଳେ ରାଧାର ସ୍ୱାମୀ ମୋହନ ରୋଷେଇ ଘରକୁ ଆସେ। ରାଧା, କିଛି ସାହାଯ୍ୟ କରିଦେବି? ନାହିଁ, ତୁମେ ଖାଲି କାମକୁ ଯିବାକୁ ବାହାର, ଯେମିତି ତୁମ ଘର ଲୋକ ଚାହୁଁଛନ୍ତି। ମୁଁ କରିନେବି ଘରର କାମ ଏକୁଟିଆ। ରାଧା, ମାକୁ କିଛି ବୁଝାଇବା କଷ୍ଟ ହବ। ସେ ପିଲାଦିନୁ ହିଁ ଭାଇଙ୍କୁ ଅଧିକ ମାନିଛି, ଆଉ ବୋହୂ ରୂପରେ ବି ସେ ଭାଉଜଙ୍କୁ ଦେଖୁଛି। ଖରା ବେଳର ସମୟ। ଅଗଣାରେ ଶୋଭା ଓ ମା ଖଟ ଉପରେ ବସି। ଶୋଭା ବୋହୂ, ତୁ ହେଉଛୁ ଏ ଘରର ଲକ୍ଷ୍ମୀ। ତୋ ଭାଗ୍ୟରୁ ହିଁ ମୋ ଘରେ ନାତୁଣୀ ହୋଇଛି। ମା, ଏସବୁ ତମର ହିଁ ଆଶୀର୍ବାଦ। ଆଉ ସେ ରାଧାକୁ ଦେଖ, ସେ ତ ବାସ୍ ତା ଦୁନିଆରେ ହିଁ ମସ୍ତ ରହୁଛି। ହଁ, ନିଜକୁ ହିଁ ଚାଲାକ ଭାବୁଛି। ତୋ ଭଳି ସଂସ୍କାର ଅଛି କି ତା ଠାରେ? ରାଧା ଦୂରରୁ ସବୁ ଶୁଣୁଥିଲା। ତା ଆଖିରେ ଲୁହ ଆସିଯାଏ। ରାତିରେ ସବୁ ଖାଇବା ଖାଇସାରିଲା ପରେ ଅଗଣାରେ ରାଧା ଚୁପଚାପ ବାସନ ଧୋଉଥିଲା। ରାଧା, ତୁମକୁ ଖରାପ ଲାଗିଲା? ମାର କଥା ଦେଖ। ମୁଁ ମା ପାଇଁ କ୍ଷମା ମାଗୁଛି। ନାଇଁ, ଏବେ ତ ଅଭ୍ୟାସ ହୋଇଗଲାଣି। ହେଲେ କଷ୍ଟ ତ ଲାଗିବ ନା। ରାଧା, ଆମେ ଏବେ କିଛି ବଦଳାଇ ତ ପାରିବାନି ନା। ହେଲେ ମୁଁ ସବୁବେଳେ ତୁମ ସହ ଅଛି। ଏପଟେ ମା ଶୋଭାକୁ କହୁଥାଏ, ବୋହୂ, ମୋହନକୁ ବୁଝେଇ ଦେ କି ରାଧାକୁ ଅଧିକ ମୁଣ୍ଡରେ ବସେଇବା ଭଲ ନାହିଁ। ସ୍ତ୍ରୀକୁ ତା ଜାଗା ଜାଣିବା ଦରକାର। ତୁମେ ଚିନ୍ତା କରନି ମା, ମୁଁ ସବୁ ସମ୍ଭାଳି ନେବି। ସକାଳର ସମୟ। ରାଧା ସବୁଦିନ ପରି ଉଠି ଯାଇଥିଲା, ଆଉ ଚୁଲିରେ ଚାହା ବନଉଥିଲା। ବାହାରୁ ମା ଓ ଶୋଭାର ହସ ଶୁଭୁଥିଲା। ମୋର ତ ସବୁ ସକାଳ ସମାନ, କିଛି ବଦଳିବ ନାହିଁ। ବାସ୍ କରିବାକୁ କାମ, ଶୁଣିବାକୁ ଅପମାନ ଆଉ ତିରସ୍କାର, ଏହା ହିଁ ଲେଖା ଅଛି ମୋ ଭାଗ୍ୟରେ। ସେତେବେଳେ ମା ରୋଷେଇ ଘରକୁ ଆସେ ଓ କୁହେ, ରାଧା, ଶୋଭା ପାଇଁ ଅଦା ବାଲା କଡା ଚା ବନା। ଆଜି ତା ଦେହ ଟିକେ ଖରାପ ଅଛି। ମୋର ବି ତ ରାତିରୁ ଦେହ ଠିକ ନାହିଁ ମା। ହେଲେ ବି ତୁମେ ମତେ କିଛି ବି ପଚାରିଲନି। ଓ, ଏବେ ଦେହ ଖରାପର ବାହାନା ବି ଶିଖିଗଲୁ? ଆରେ, ଶୋଭାଠୁ କିଛି ଶିଖ, ଯିଏ ବିନା ଅଭିଯୋଗରେ ସବୁ କାମ କରେ। ରାଧା ଚୁପଚାପ ଲୁହ ଅଟକାଇ ଚାହା ବନାଇ ଦିଏ। ସେପଟେ ବଡ ଭାଇ ରମେଶ କାମରୁ ଫେରେ। ମା, ମୁଁ ଆସିଗଲି। ଆ ପୁଅ, ଥକି ଯାଇଥିବୁ। ଶୋଭା, ଜଲ୍ଦି ପାଣି ଆଣେ। ଏବେ ଆଣୁଛି ମା। ରାଧା ସବୁ ଦେଖୁଥିଲା କି କେମିତି ବଡ ପୁଅ ଓ ବଡ ବୋହୂକୁ ସମ୍ମାନ ଦିଆଯାଉଛି, ହେଲେ ତାକୁ କିଏ ବି ପଚାରୁ ନଥିଲେ। ତାପରେ ଅଗଣାରେ ପୁରା ପରିବାର ସାଥିରେ ବସିଥାଏ, କେବଳ ରାଧାକୁ ଛାଡିକି। ପୁଅ, ଆମକୁ ଆମ ଝିଅ ପାଇଁ ଭଲ ସ୍କୁଲର ବ୍ୟବସ୍ଥା କରିବାକୁ ପଡିବ। ତୋ ଝିଅ ବହୁତ ହୋସିଆର ଅଛି। ହଁ ମା, କାଲି ହିଁ ସହର ଯାଇକି ଦେଖିବି। ଆରେ ହଁ ମା, ଆମ ପିଙ୍କି ତ ସବୁଠୁ ଆଗରେ ରହିବ। ମା, ରାଧା ବି ତ ପଢିଛି। ସେ ତ ଘରେ ପିଲାଙ୍କୁ ଟ୍ୟୁସନ କରିପାରିବ। ଏମିତିରେ କିଛି ପଇସା ବି ଆସିଯିବ। ଆମକୁ ଏସବୁର କିଛି ଦରକାର ନାହିଁ। ଆମ ପାଇଁ ଶୋଭା ଅଛି। ରାଧା ତ ଖାଲି ଆମ ପାଇଁ ବୋଝ। ଏହାପରେ ସବୁ ପୁରା ଚୁପଚାପ ହୋଇଯାଏ। ରାଧା ଛାତି ଉପରେ ହାତ ରଖି ଦୂରରେ ଥାଇ ସବୁ ଶୁଣେ। ରାତିରେ ମୋହନ ଓ ରାଧା ତାଙ୍କ ରୁମରେ କଥା ହଉଥାନ୍ତି। ରାଧା, ମତେ ଲାଜ ମାଡୁଛି କି ମୁଁ ତୁମର ସ୍ୱାମୀ ହୋଇକି ବି କିଛି କରିପାରୁନି। ଏମିତି କୁହନି, ତୁମେ ହିଁ ତ ମୋର ବଳ। ତୁମ ପାଇଁ ତ ମୁଁ ସବୁ ସହିପାରୁଛି। ଗୋଟେ ଦିନ ସବୁ କିଛି ଠିକ ହୋଇଯିବ ରାଧା, ଖାଲି ଧୈର୍ଯ୍ୟ ରଖ। ଧୈର୍ଯ୍ୟର ବି ସୀମା ଥାଏ ମୋହନ। କେଜାଣି କେବେ ଆମ ଜୀବନରେ ଖୁସି ଆସିବ
ତାପର ଦିନ ଗାଁର ଚାନ୍ଦିନୀ ଉପରେ ବୁଢୀ ମା ଗୋଟେ ସ୍ତ୍ରୀ ଲୋକକୁ କହୁଥିଲେ, ତୁମର ଶୋଭା ତ ବହୁତ ଭାଗ୍ୟବାନ, ସବୁ ତା ଉପରେ ମରୁଛନ୍ତି। ଆଉ ସେ ରାଧାକୁ ଦେଖ, ଲାଗୁଛି ଯେମିତି କାହା ଛାଇ ତା ଉପରେ ପଡିକି ରହୁଛି। ମୋ ଧ୍ୟାନ ବି ମୋ ବଡ ବୋହୂ ଶୋଭା ହିଁ ଦେଖେ। ରାଧା ଘରେ ତ ରହୁଛି, ହେଲେ ମନରେ ନାହିଁ। ବିନା ସନ୍ତାନରେ ବୋହୂର କଣ ମୂଲ୍ୟ? ରାଧା ଏସବୁ ଶୁଣିନିଏ। ଯିଏକି ପାଖରେ ମାଠିଆରେ ପାଣି ନେଇ ଯାଉଥାଏ, ତା ଚେହେରା ଛଳ ଛଳ ହୋଇଯାଏ। କିଛି ଦିନ ପରେ ତା ମାର ଦେହାନ୍ତ ହୋଇଯାଏ। ଗାଁ ଲୋକ ମିଶି ତାର ଅନ୍ତିମ ସଂସ୍କାର କରନ୍ତି। ଘରେ ଗାଁର କିଛି ସ୍ତ୍ରୀ ଲୋକ କଥା ହଉଥିଲେ, ଆରେ ତୁ ଦେଖୁଛୁ ନା, ରାଧା ତ ତାଙ୍କ ପାଇଁ ସବୁ କିଛି କରୁଥିଲା, ହେଲେ ବି ବୁଢୀ ମା ଶୋଭାକୁ ହିଁ ମୁଣ୍ଡରେ ଚଢାଇ ରଖୁଥିଲେ। ହଁ, ଯେବେ ଭାଗ୍ୟ ଖରାପ ଥାଏ ତ ନିଜ ଲୋକ ବି ପର ହୋଇଯାଆନ୍ତି। ଏ ସତ ଏବେ ପର୍ଯ୍ୟନ୍ତ କିଏ ବି ଜାଣିନାହାନ୍ତି। ଘରେ ମୋହନ ଓ ରାଧା ନିଜ ଭିତରେ କଥା ହଉଥିଲେ। ରାଧା, ତୁମେ ମାର ଶେଷ ପର୍ଯ୍ୟନ୍ତ ସେବା କଲ, ହେଲେ ବି ସେ ତୁମକୁ ଟିକେ ବି ଭଲ କହିଲେନି। ହେଲେ ବି ତୁମେ ମାକୁ ଏବେ ଭଲ ଭାବୁଛ? ମୁଁ ମାଙ୍କୁ ମୋ ମା ଭଳି ଦେଖିଲି, ହେଲେ ସେ ମତେ ନିଜ ଝିଅ ପରି ଦେଖିଲେ ନାହିଁ। ସେଥିପାଇଁ ମୁଁ ମୋ ମଣିଷ ପଣିଆ ହରେଇ ପାରିବିନି। ଗୋଟେ ମାସ ପରେ ଅଗଣାରେ ଦୁଇ ଭାଇ ମିଶିକି ବସି ମାର ଜମିର କାଗଜ ପତ୍ର ଖୋଜୁଥିଲେ। ତାପରେ ଗୋଟେ ପୁରୁଣା ପେଢିରୁ ମାର ସମ୍ପତ୍ତିର ପୁରୁଣା ଦସ୍ତାବିଜ ମିଳିଲା। ରାଧା ଓ ଶୋଭା ଟିକେ ଦୂରରେ ବସିକି ସବୁ ଶୁଣୁଥିଲେ। ଦେଖେ ମୋହନ, ସବୁ ମିଶେଇକି 10 ବହରଣ ଜମି ଅଛି ଓ ପୁରୁଣା ଘର। ଏବେ ଆମକୁ ନିଜ ଭିତରେ ବାଣ୍ଟିବାକୁ ହବ। ହଁ ଭାଇ, ଅଧା ଅଧା ବାଣ୍ଟି ଦବା, ଏହା ହିଁ ଠିକ ହବ। ନାହିଁ, ଏମିତି ଚଳିବନି। ମୋ ପରିବାର ବଡ଼, ମୋର ଗୋଟେ ଝିଅ ଅଛି, ଆଗକୁ ତା ଭବିଷ୍ୟତ ବି ଦେଖିବାକୁ ପଡିବ। ତ କଣ ହେଲା ଭାଇ, ମୁଁ ତୁମର ସାନ ଭାଇ, ମୋର ବି ପରିବାର ଅଛି। ମୋର ବି ଏ ଜମିର ସମାନ ଭାଗ ଦରକାର ଅଛି। ଶୁଣେ, ମା ମରିବା ପୂର୍ବରୁ ମତେ କହିଥିଲା, ମୋହନର ସନ୍ତାନ ନାହିଁ, ତତେ ହିଁ ସମ୍ଭାଳିବାକୁ ପଡିବ। ସେଥିପାଇଁ ତତେ 30% ଜମି ମିଳିବ। ଭାଇ, ମା ମତେ ତ କିଛି ବି କହିନି, ନା ସିଏ କିଛି ଲେଖିକି ଛାଡ଼ିଛି। ଯଦି ଏକଥା ସତ ତ ତୁମେ ପୂର୍ବରୁ କଣ ପାଇଁ କହିଲନି? ମାକୁ ଲେଖିବାର ଆସୁନି, ହେଲେ ସେ ନିଜେ ମତେ କହିଛି। ଏବେ ତୁ ମାନେ ୟା ନ ମାନେ, ମତେ ତ 70% ସମ୍ପତ୍ତି ଦରକାର। ଏତିକି ଶୁଣି ମୋହନ ଓ ରାଧା ନିଜ ରୁମକୁ ଚାଲି ଯାଆନ୍ତି। ଏବେ ତ ମା ବି ନାହାନ୍ତି ଯେ ସତ କଣ କହିବେ। ଆଉ ତୁମ ଭାଇ ତ ଏତେ ଚାଲାକ ଯେ ଆଉ କିଛି କରିବାକୁ ହିଁ ଦେବେନି। ମୁଁ ଝଗଡ଼ା ଚାହୁଁନି ରାଧା, ହେଲେ ଅନ୍ୟାୟ ବି ସହି ପାରିବିନି। ମାର ଭେଦଭାବ ଭାଇକୁ ଲାଞ୍ଚୁଆ କରିଦେଇଛି। ଏବେ ନିଷ୍ପତ୍ତି ତମକୁ ନବାକୁ ହବ। ଅନ୍ୟାୟ ସହୁଥିବା ଲୋକ ବି ସେତିକି ଦୋଷୀ ଅନ୍ୟାୟ କରୁଥିବା ଲୋକ ପରି। ସେପଟେ ଶୋଭା ଓ ରମେଶ ଖୁସିରେ କଥା ହଉଥିଲେ। ତୁମେ ଠିକ କଲ 70% ନିଜେ ରଖି। ଯଦି ଆମେ ତାଙ୍କୁ ସମାନ ଭାଗ ଦେବା, ଆମକୁ କଣ ମିଳିଥାନ୍ତା? ହଁ, ମୁଁ ବଡ଼, ମତେ ଅଧିକ ରଖିବାର ହକ ଅଛି। ତାପର ଦିନ ସକାଳୁ ରାଧା ଓ ମୋହନ ତାଙ୍କ ଛୋଟିଆ ଜମିରେ ଛିଡା ହୋଇଥିଲେ। ତାଙ୍କ ହାତରେ ବିଜୟର ଥଳି ଥିଲା। ରାଧା, ଜମି ଛୋଟିଆ ହଉ ପଛେ, ହେଲେ ପରିଶ୍ରମ ତ ଆମର ସତ। ମୁଁ ଚାହୁଁଛି ବିନା ଝଗଡ଼ାରେ ଆମେ ଆମ କ୍ଷତି ଆରମ୍ଭ କରିବା। କିଛି କଥା ନାହିଁ, ଏ ଜମିରୁ ଆମେ ଆରମ୍ଭ କରିବା। ଯଦି ଭଗବାନ ଚାହିଁବେ ତ ଆମ ଜୀବନରେ ବି ଗୋଟିଏ ଦିନ ନିହାତି ଖୁସି ଆସିବ। ଏମିତି କହି ସେ ଦୁହେଁ କାମରେ ଲାଗିଯାଆନ୍ତି। ସେପଟେ ରମେଶ ବଳଦ ଦ୍ୱାରା ଜମି ଜୋତୁଥିଲା। ସେତେବେଳେ ଶୋଭା ପାଣି ଆଣିଲା। ଦେଖ ତ, ଆମର ଏତେ ବଡ କ୍ଷେତ ପଡିଛି, ଆଉ ତାଙ୍କୁ ଦେଖ, ଯେମିତି ଲାଗୁଛି କୋଉ ବାଡିରେ ଚାଷ କରୁଛନ୍ତି। ଚିନ୍ତା କରନି, ମାର ଆଶୀର୍ବାଦ ଅଛି ଆମ ଉପରେ। ଏବେ ଦେଖିବ ଆମ ଫସଲ କେମିତି ବଢିବ। ମୋହନ ପଢା ଲେଖା ଚାଷୀ, ତାକୁ ଅସଲି କ୍ଷତି ଆସୁନି। ସନ୍ଧ୍ୟାରେ ରାଧା ଓ ମୋହନ ଥକି ଘରକୁ ଫେରନ୍ତି। ରାଧା, ଆଜି ତ ଜମିରେ ପୁରା ହଳ ହୋଇଗଲା। କାଲିଠୁ ବୀଜ ପକାଇବା ଆରମ୍ଭ କରିବା। ହଁ, ଆମ ଜମି ଛୋଟ ଅଛି ତ କଣ ହେଲା? ଆମ ଝାଳ ଆମ ପରିଶ୍ରମର ସାକ୍ଷୀ ଅଛି। ତା ଆଖିରେ ଏବେ ବି ଟିକେ ଚିନ୍ତା ଥିଲା। ତା ପରଦିନ ଗାଁର ଚନ୍ଦିନୀରେ କିଛି ଲୋକ କଥା ହଉଥିଲେ। ଶୁଣ,
ରମେଶ ମୋ କଥା ନ ଶୁଣି ଅଧିକ ଜମି ଜବତ କଲା। ହେଲେ ମୋହନ କମ ଜମିରେ ବି ଅଧିକ ପରିଶ୍ରମ କରିଛି। ଏହା ହିଁ ଅସଲି ଚାଷୀର ଚିହ୍ନ। କିଛି ମାସ ପରେ ଦୁଇ କ୍ଷେତରେ ଫସଲ ଉଠିବା ଆରମ୍ଭ ହେଲା। ରମେଶର ବଡ଼ କ୍ଷେତ ଯୋଗୁଁ ମଝିରେ ମଝିରେ ଶୁଖିଲା ଥିଲା। ସେପଟେ ମୋହନର ଛୋଟିଆ ଜମିରେ ସବୁଜ ଦେଖାଯାଉଥିଲା। କିଛି ମାସ ପରେ ଦୁଇ କ୍ଷେତରେ କମ ଜମିରେ ବି କେତେ ସବୁଜ ଦେଖାଯାଉଛି। ଏହା ସବୁ ମୋହନର ପରିଶ୍ରମ ପାଇଁ ହୋଇଛି। ସେ ନିଜେ ସବୁ କାମ କଲା। ରମେଶ ତ ବଳଦ ଦ୍ୱାରା କରାଇଛି। ରାତିରେ ହାଲକା ବର୍ଷା ହଉଥିଲା। ରାଧା ଓ ମୋହନ କଥା ହଉଥିଲେ। କେବେ କେବେ ଲାଗୁଛି ମା ଯୋ କଲା ତାହା ଆମ ପାଇଁ ପରୀକ୍ଷା ଥିଲା। ହଁ, ଆଉ ଆମେ ପରୀକ୍ଷାରେ ପାସ୍ ହବା, କାରଣ ଆମେ ସତର ରାସ୍ତାରେ ଅଛନ୍ତି। ତା ପରଦିନ କ୍ଷେତରେ ଫସଲ ଦେଖି ସେମାନେ ଖୁସି ହୋଇଯାଆନ୍ତି। ଦେଖ ନା, ଆମର ଛୋଟିଆ କ୍ଷେତକୁ ଯେମିତି ଧରିତ୍ରୀ ମା ହସୁଛି। ରାଧା, ଏସବୁ ତୁମର ଭରସା ଓ ଆମର ପରିଶ୍ରମ ପାଇଁ ହୋଇପାରିଛି। ସେପଟେ ରମେଶର କ୍ଷେତରେ ପୋକଡ଼ା ଫସଲକୁ ଦେଖି କୁହେ, ଏ କ'ଣ ହେଲା ଆମ ଫସଲର? ଏତେ ବଡ଼ ଜମି ଓ ଫସଲ ଅଧା ବି ନାହିଁ। ମତେ ଲାଗୁଛି ଆମ ଫସଲକୁ ପାଣି ଠିକ ସେ ମିଳିଲାନି। ତାପରେ ବୀଜ ବି ଭଲ ନଥିଲା। ଏପଟେ ପୋକ ବି ଲାଗିଗଲା। ସେପଟେ ଦେଖ, ମୋହନର ଛୋଟିଆ ଜମିରେ ଭରି ଫସଲ, ଆଉ ଆମର ସବୁ ଖାଲି। ତାକୁ ତ ଖାଲି ଭାଗ୍ୟ ସାଥ ଦେଇଛି। ପରିଶ୍ରମ କରିବା ତା ପାଇଁ ଅସମ୍ଭବ। କିଛି ଦିନ ପରେ ଗାଁର ମଣ୍ଡିରେ ସବୁ ଚାଷୀ ନିଜର ଫସଲ ବିକିବାକୁ ଆସିଥିଲେ। ମୋହନ ନିଜର ଫସଲ ନେଇ ସେଠାରେ ଥାଏ। ବେପାରୀ ତା ଫସଲ ଦେଖି ଆଶ୍ଚର୍ଯ୍ୟ ହୋଇଯାଏ। ୱା ମୋହନ ଭାଇ, ଏମିତି ଶୁଦ୍ଧ ଧାନ ବହୁତ ଦିନ ପରେ ଦେଖିଲି। ଆମେ ଏହାକୁ ବଜାରର ଭାଉଠୁ ବି ଅଧିକ ଦାମ ଦେବୁ। ଧନ୍ୟବାଦ ଭାଇ, ଏହା ମୋ ପରିଶ୍ରମ ଓ ଭଗବାନଙ୍କ କୃପା। ସେପଟେ ରମେଶର ଫସଲ ବେପାରୀ ଫେରାଇ ଦିଅନ୍ତି। ତୁମ ଧାନରେ ପୋକ ଅଛି, ଆମେ ନେଇପାରିବୁନୁ। କିଛି ବି ଦେଇ ନେଇଯାଅ। କ୍ଷମା କର, ଏହା ଆମ ଗୋଦାମରେ ଖରାପ ହୋଇଯିବ। ରମେଶ ଦୁଃଖୀ ମନରେ ନିଜ ଧାନ ନେଇ ଘରକୁ ଆସେ। ସେଦିନ ରାତିରେ ରମେଶ ଓ ଶୋଭା ନିଜ ଭିତରେ ଯୁକ୍ତି କରୁଥିଲେ। ମା ଆମକୁ 70% ଦେଇଥିଲେ ରାଜ କରିବାକୁ। ଏବେ ଦେଖ ଆମ ଅବସ୍ଥା। ମୋହନ ଅଧା ଜମି ନେଇକି 2 ଗୁଣ ଅର୍ଜନ କରୁଛି। ଜାଣିନି କ'ଣ ପାଇଁ ମାର ଅଧିକ ଜମି ସିନା ମିଳିଲା, ହେଲେ ଶାନ୍ତି ମିଳିଲାନି। କିଛି ବର୍ଷ ପରେ ରମେଶର ଝିଅର ଦେହ ବହୁତ ଖରାପ ଥିଲା। ଶୋଭା ଓ ରମେଶ ତା ପାଖରେ ଛିଡା ହୋଇଥିଲେ। ରମେଶ, ଡକ୍ଟର କହୁଛନ୍ତି ଅପରେସନ ଜରୁରୀ। ଶୋଭା, 2ଟି ଜମି ବିକି ସାରିଲେଣି। ଏବେ କିଛି ବି ନାହିଁ। ଉପରେ ସେଡ୍ ଉଦ୍ଧାର ଟଙ୍କା ମାଗୁଛି। ରମେଶ, ମୋ ପାଖରେ ଗୋଟେ ରାସ୍ତା ଅଛି। ଆମେ ମୋହନଠୁ ସାହାଯ୍ୟ ମାଗିବା। କ'ଣ ମୋହନଠୁ? ମୁଁ ତା ଆଗରେ ହାତ ଯୋଡ଼ି ପାରିବିନି। ରମେଶ, ଏବେ କଥା ଅହଙ୍କାରର ନାହିଁ, ଆମ ଝିଅର ଜୀବନର। ଯଦି ମା ବଞ୍ଚିଥାନ୍ତେ ତ ଏ ଦିନ ଦେଖିବାକୁ ପଡିନଥାନ୍ତା। ଠିକ ଅଛି, କାଲି ସକାଳୁ ଯିବା। ଯାହା ହବ ଦେଖାଯିବ। ତା ପରଦିନ ସକାଳେ ମୋହନ ଓ ରାଧା ତୁଳସୀରେ ପାଣି ଦଉଥିଲେ। ସେଠାକୁ ରମେଶ ଓ ଶୋଭା ଆସନ୍ତି। ମୋହନ ସେମାନଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ଭାଇ, ଭାଉଜ, ଆସ, ଭିତରକୁ ଆସ। ଆଜି କେମିତି ଆସିଲ? ଦିଦି, ଆସ ବସ, ମୁଁ ଚା ଆଣୁଛି। ନାହିଁ ରାଧା, ଆଜି ଆମେ କିଛି ମାଗିବାକୁ ଆସିଛୁ। ମୋହନ, ମୋ ଅବସ୍ଥା ତୁ ଜାଣିଥିବୁ। ଝିଅ ବିମାର ଅଛି ଓ ଚିକିତ୍ସା ପାଇଁ ଟଙ୍କା ଦରକାର। 2ଟି ଜମି ବିକି ସାରିଛି, ଆଉ ଗୋଟିଏ ହିଁ ଅଛି, ଯୋଉଟା କି ମୁଁ ତୋଠୁ ଛଡେଇ ନେଇଥିଲି। ଭାଇ, ତୁମେ ବସ। ଏ ଘର ବି ତୁମର ଓ ଆମେ ବି। କୁହ କେତେ ଦରକାର? ମୋହନ, ସେଡ୍ ସବୁଦିନ ଧମକ ଦଉଛି। କହୁଛି ଟଙ୍କା ଦେ, ନହେଲେ ଜମି ନେଇଯିବି। ତୁମେ ଚିନ୍ତା କରନି ଭାଇ, ମୁଁ କାଲି ମେଡିକାଲର ସବୁ ଖର୍ଚ୍ଚ ଦେବି ଓ ସେଟ୍ର ସବୁ ଉଧାର ସୁଝିଦେବି। ମୋହନ, ମୁଁ ତୋ ସହିତ ବହୁତ ଅନ୍ୟାୟ କରିଛି। ତୋଠୁ ତୋ ଭାଗ ଛଡେଇଲି, ଆଉ ଏବେ ନିଜେ ଅସୁବିଧାରେ ଅଛି। ଭାଇ, ସମୟ ସବୁଠୁ ବଡ଼ ଶିକ୍ଷକ। ଯାହା ସବୁ ହେଲା ସବୁ ଦଣ୍ଡ ଥିଲା। ମୁଁ ତୁମର ଭାଇ, ଆଉ ଭାଇ ଅସୁବିଧାରେ କାମ ନ ଆସିଲେ ଆଉ କିଏ ଆସିବ? କିଛି ସମୟ ପରେ ରମେଶର ଝିଅ ଠିକ ହୋଇଯାଏ। ଆଉ ସମସ୍ତେ
ମିଳିମିଶି ଖୁସିରେ ରୁହନ୍ତି।